ନମସ୍କାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରରକଲା ସମ୍ବାଦ ଆଜିର ମୁଖ୍ୟ ସମ୍ବାଦରେ ସେଲ୍ ରର୍କଲା ଇସ୍ପାତ କାରଖାନାର କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ଏକରେ ତେତିଶ କେଭି ଜିଆଇଏସ୍ ଏବଂ ସବ୍ଷ୍ଟେସନ୍ ଓ ନୂତନ ସମନ୍ୱିତ ବିଦ୍ୟୁତ୍ ନିୟନ୍ତ୍ରଣ କକ୍ଷ ଉଦ୍ଘାଟିତ ସେଲ୍ ଆର୍ଏସ୍ପିର ତିନୋଟି ୟୁନିଟ୍ଙ୍କ ପ୍ରଥମ ଥର ପାଇଁ ପାଞ୍ଚ ଏସ୍ କାର୍ଯ୍ୟକାରିତା ପ୍ରମାଣପତ୍ର ଲାଭ ଏବଂ আন্তর্জাতিক সেবিকা দিবস পান উপলক্ষে আয়োজিত বিবিধ প্রতার সেল আর্সপি রনটিআইর বিদ্যার্থী উৎসাহ ও দক্ষতা প্রদর্শন বর্তমান সম্পূর্ণ সেল রাউরকলা ইস্পাত কারখানা আর্এসপি র্যাপটিভ পাওয়ার প্লাট এক সিপিপি একটে নেতিস কে ভি গ্যাস ইনসুলেটেড সিষ্টম সবষ্টেসন তথা নূতন সমন্বিত বিদ্যুৎ নিয়ন্ত্রণ কক্ষক ভারপ্রাপ্তেশক শ্রী অতনু ভৌমিক एप्रील पचिश तारीखरे उद्घाटन अवसर कार्मिक कर्मिक प्रशासन विभाग निर्वाही निर्देशक श्री पिके शतपथी सामग्री परिचालना विभाग निर्वाही निर्देशक श्री सोमनाथ त्रिपाठी अर्थ विभाग सिजिएम इनचार्ज श्री एके बेहुरिया सेवा विभाग सिजिएम इनचार्ज श्री देवव्रत दत्त बहु अन्य सिजिएम वरिष्ठ अधिकारी उपस्थित थेले सूचना योग्य निर्भरशीलता निर्भरशील कार्य निपुणता हास निमंते বিদ্যমান এয়াৰ ইনুলেটেড ছিষ্টম সবষ্টেচনক উপৰোক্ত গছ ইলেটেড চিষ্টম সবষ্টেচন্ৰে ৰূপান্তৰণৰ প্ৰমুখ্য প্ৰকল্পক কাৰ্যকাৰী কৰা এই অৱসৰৰে নিজৰ বক্তব্যৰে শ্ৰীভৌমিক প্ৰকল্পৰ নিৰাপদ তথা সফল কমিশনিং চিপিপি এক সামুদায়িক বিদ্যুৎ বিতৰণ চিইটি স্নাইডৰ ইলেক্ট্ৰিক টিমক অভিনন্দন জাৰপি সামূহায়িক ଦୁର୍ବଳ କ୍ଷେତ୍ର ଚିହ୍ନଟ କରିବା ସଙ୍ଗେ ସଙ୍ଗେ କାରଖାନାର ପ୍ରଦର୍ଶନରେ ଉନ୍ନତି ଆଣିବା ନିମନ୍ତେ ଏଥିସମ୍ବନ୍ଧୀୟ ଉନ୍ନତିମୂଳକ ପ୍ରକଳ୍ପ ଗ୍ରହଣ କରିବାକୁ ଉତ୍ସାହିତ କରିଥିଲେ ପ୍ରକଳ୍ପର ସୁଗମ ତଥା ନିରାପଦ କମିଶନିଂ ପାଇଁ ନିର୍ବାହୀ ନିର୍ଦ୍ଦେଶକମାନେ ମଧ୍ୟ ସାମୁହିକଙ୍କୁ ଅଭିନନ୍ଦନ ଜଣାଇଥିଲେ ଏହି ଜଟିଳ ବୈଷୟିକ ଉନ୍ନତିକରଣ ପ୍ରକଳ୍ପ ଦୁଇହଜାର ଏକୋଇଶ ଅଗଷ୍ଟ ମାସରେ ଆରମ୍ଭ ହୋଇଥିଲା উক্ত অনন্য প্রকল্প সিপিপি এক্রে কাজদক্ষতায় উন্নতি আনার ক্ষেত্রে সহায়ক হব সূচনাযোগ্য যে উনিশশো পচাশ দশক শেষ ভাগে স্থাপিত হয়ে সিপিপি এক্র তেত কেভি সবস্টেসনারে পচাশটি প্যানেল সিঙ্ক্রোনাইজ জেটর এবং ডবল বস পাওয়ার ব্যবস্থায় তিন ভাগে বণ্টিত একাধিক ফিডর রয়েছে আর্সপি জটিল ও মহত্বপূর্ণ ক্যাটেগরি এক পাওয়ার সিষ্টম নির্ভরশীলতা ও স্থিরতার উন্নতি ତଥା ବୈଷୟିକ ଅନୁପଯୁକ୍ତତା ଦୂର କରିବା ପାଇଁ ଏହି ସାତଦଶନ୍ଧି ପୁରୁଣା ସବ୍ଷ୍ଟେସନ୍କୁ ଅତ୍ୟାଧୁନିକ ସୁରକ୍ଷା ଏବଂ ନିୟନ୍ତ୍ରଣ ପ୍ରଣାଳୀ ସହିତ ଉନ୍ନତିକରଣ କରାଯାଇଛି ଏବଂ ଏଥିସହିତ ନିୟନ୍ତ୍ରଣ କକ୍ଷର ମଧ୍ୟ ନବୀକରଣ କରାଯାଇଛି ଏହା ଏକ ବ୍ରାଉନ୍ ଫିଲ୍ମ ପ୍ରୋଜେକ୍ଟ ହୋଇଥିବାରୁ ନିକଟବର୍ତ୍ତୀ ଅଞ୍ଚଳର ଉତ୍ପାଦନକୁ ପ୍ରଭାବିତ ନ କରି ଏହି ପ୍ରକଳ୍ପର କାର୍ଯ୍ୟକାରୀ କରାଯାଇଛି ସିପି ସୂଚନାଯୋଗ୍ୟ ଯେ ଉକ୍ତ ଗୁରୁତ୍ୱପୂର୍ଣ୍ଣ ତେତିଶ କେଭି ଜିଏସ୍ ପ୍ରକଳ୍ପ ଏକାଧିକ ପର୍ଯ୍ୟାୟରେ ସିପିପି ଏକ ଇଲେକ୍ଟ୍ରିକାଲ ଦଳର ପଦକ୍ଷେପ ସ୍ୱରୂପ ବାଇଶ ଦଶମିକ ପାଞ୍ଚ କୋଟି ଟଙ୍କା ବ୍ୟୟରେ କାର୍ଯ୍ୟକାରୀ ହୋଇଛି ସିପିପି ଏକ ବିଭାଗର ଇଲେକ୍ଟ୍ରିକାଲର ପ୍ରୟାସ ସ୍ୱରୂପ ସିଜିଏମ୍ ପାୱାର ଶ୍ରୀ ବି ସୁନୀଲ କାର୍ତ୍ତାଙ୍କ ତତ୍ବଧାନରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି ଶକ୍ତି ବଣ୍ଟନ ବିଭାଗ ଏବଂ ଆର୍ଏସ୍ପିର ଅନ୍ୟାନ୍ୟ ବିଭାଗ ତଥା ପ୍ରକଳ୍ପ ପରାମର୍ଶଦାତା ସିଇଟି ରାଞ୍ଚି ସହିତ ସମନ୍ୱୟରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି ତେତିଶ କେଭି ଗ୍ୟାସ୍ ଇନ୍ସୁଲେଟେଡ୍ ସିଷ୍ଟମ୍ ସବ୍ଷ୍ଟେସନ୍ ତଥା ନୂତନ ସମନ୍ୱିତ ବିଦ୍ୟୁତ୍ ନିୟନ୍ତ୍ରଣ କକ୍ଷ ଉଦ୍ଘାଟନ ସମାରୋହକୁ ଶ୍ରୀ ବି ସୁନୀଲ କାର୍ତ୍ତା ପରିଚାଳନା କରିଥିଲେ ସେଲ୍ ରାଉରକେଲା ଇସ୍କାତ କାରଖାନାର ତିନୋଟି ୟୁନିଟ୍ ଯଥା ନୂତନ ପ୍ଲେଟ୍ମିଲ୍ର ରୋଲ୍ସପ୍ ଚାରି ମେକାନିକାଲ୍ ସପ୍ ଏବଂ ଅକ୍ସିଜେନ୍ ପ୍ଲାଣ୍ଟର ଏୟାର ଷ୍ଟେସନ୍ ଓ ପ୍ରୋପେନ୍ ପ୍ଲାଣ୍ଟ ଦୁଇ ବିଭାଗ ପାଞ୍ଚଏସ୍ କାର୍ଯ୍ୟକାରିତା ପ୍ରମାଣପତ୍ର ଲାଭ କରିଛନ୍ତି ଏପ୍ରିଲ୍ ଚବିଶ ତାରିଖରେ ଅନୁଷ୍ଠିତ ଚୂଡ଼ାନ୍ତ ସାର୍ଟିଫିକେସନ୍ ଅଡିଟ୍ ପାଞ୍ଚ ଏସ୍ କାର୍ଯ୍ୟକାରିତାର ସଫଳ ସମାପ୍ତି ପରେ ଏହି ପ୍ରମାଣପତ୍ର ହାସଲ ହୋଇଛି ଉଲ୍ଲେଖଯୋଗ୍ୟ ଯେ ପ୍ରଥମଥର ପାଇଁ ଆର୍ଏସ୍ପିର କୌଣସି ୟୁନିଟ୍ ପାଞ୍ଚଏସ୍ ସାର୍ଟିଫିକେଟ୍ ଲାଭ କରିଛି କାର୍ଯ୍ୟସ୍ଥଳୀକୁ ଅଧିକ ସଂଗଠିତ ରଖିବା ପାଇଁ ପାଞ୍ଚଏସ୍ ହେଉଛି ଏକ କାର୍ଯ୍ୟକ୍ଷେତ୍ରରେ ସାଙ୍ଗଠନିକ ପଦ୍ଧତି ଯେଉଁଥିରେ ସର୍ଟ ଷ୍ଟ୍ରେଟେନ୍ ସାଇନ୍ ଷ୍ଟାଣ୍ଡାର୍ଡାଇଜ୍ ଏବଂ ସଷ୍ଟେନ୍ ସାମିଲ ଚୂଡ଼ାନ୍ତ ଅଡିଟର ଉଦ୍ଯାପନୀ ବୈଠକରେ କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏସ୍ଆର୍ ସୂର୍ଯ୍ୟବଂଶୀ ଅଧ୍ୟକ୍ଷତା କରିଥିଲେ ଏବଂ ଆର୍ଏସ୍ପି ପକ୍ଷରୁ ପାଞ୍ଚ ଏସ୍ କାର୍ଯ୍ୟକାରିତା ପ୍ରମାଣପତ୍ର ଗ୍ରହଣ କରିଥିଲେ ଏହି ଅବସରରେ ସେବା ବିଭାଗର ସିଜିଏମ୍ ଇନ୍ଚାର୍ଜ ଶ୍ରୀ ଦେବବ୍ରତ ଦତ୍ତ ୟୁଟିଲିଟି ଆଣ୍ଡ ପରିବେଶ ବିଭାଗର ସିଜିଏମ୍ ଶ୍ରୀ ଆଇ ରାଜନ ଗୁଣବତ୍ତା ବିଭାଗର ସିଜିଏମ୍ ଶ୍ରୀ ଅତୀଶ ଚନ୍ଦ୍ର ସରକାର সিজিএম ইলেকট্রিক্যাল শ্রী কে মহান্তি ডিজাইন ও সপস বিভাগের সিজিএম শ্রী রবিরঞ্জন এইচএসএম এক বিভাগের সিজিএম শ্রী সুব্রত কুমার জেনা বিভিন্ন বিভাগ মুখ্য ও বরিষ্ঠ অধিকারী প্রমুখ উপস্থিত এই অডিট কিউসিএফআই সিকন্দরাদর টিকিউএম সিওও শ্রী সুনীল শ্রীবাস্তব এবং কিউসিএফআই রা অধ্যায়ে যুগ্ম সচিব শ্রী বি রামকৃষ্ণন পরিচালনা করে ଏହି ଅବସରରେ ନିଜର ଅଭିଭାଷଣରେ ଇଟି ୱାର୍କ ଅଡିଟରମାନଙ୍କୁ ସେମାନଙ୍କର ତ୍ରୁଟି ଶୂନ୍ୟ ଅଡିଟ୍ ଏବଂ ଆର୍ଏସ୍ପିକୁ ପ୍ରମାଣପତ୍ର ହାସଲରେ ସହାୟତା ପାଇଁ ଧନ୍ୟବାଦ ଦେଇଥିଲେ ଏହି ମାନ୍ୟତା ହାସଲ ପାଇଁ ବିଭାଗ ଏବଂ ବ୍ୟବସାୟ ଉତ୍କର୍ଷତା ଦଳର ନିରନ୍ତର ଉଦ୍ୟମକୁ ସେ ପ୍ରଶଂସା କରିଥିଲେ ଅନ୍ୟ ବିଭାଗରେ ମଧ୍ୟ ପାଞ୍ଚ ଏସ୍ କାର୍ଯ୍ୟକାରୀ କରିବା ପାଇଁ ଦଳକୁ ଅଧିକ କାର୍ଯ୍ୟ କରିବାକୁ ସେ ଅନୁପ୍ରେରିତ କରିଥିଲେ ଉଲ୍ଲେଖଯୋଗ୍ୟ ଯେ ପାଞ୍ଚ ଏସ୍ର ପ୍ରୟୋଗ ଦ୍ୱାରା ସୁରକ୍ଷା ଗ୍ରାହକ ସନ୍ତୁଷ୍ଟି ଭିଜୁଆଲ୍ କଣ୍ଟ୍ରୋଲ୍ ଷ୍ଟାଣ୍ଡାର୍ଡାଇଜେସନ୍ ଏବଂ ପ୍ରୋସେସ୍ କଣ୍ଟ୍ରୋଲ୍ରେ ଉନ୍ନତି ସମେତ ଅପଚୟ ହ୍ରାସ ଡାଉନ୍ ଟାଇମ୍ କମ୍ କରିବା ତ୍ରୁଟି ଏବଂ ପରିବର୍ତ୍ତନ ସମୟର ହ୍ରାସରେ ସହାୟକ ହେବ ଏକ ସ୍ୱଚ୍ଛ ଓ ପରିଷ୍କାର କାର୍ଯ୍ୟକ୍ଷେତ୍ର ଅଧିକ ସୁସ୍ଥତା ଏବଂ ପ୍ରେରଣାକୁ ବଢ଼ାଇଥାଏ ଯାହା ଶେଷରେ ଉତ୍ପାଦର ଗୁଣବତ୍ତା କର୍ମଚାରୀ ସନ୍ତୁଷ୍ଟି ଏବଂ ମନୋବଳକୁ ସୁଦୃଢ଼ କରି ଆଣିବ বি ও আইজি বিভাগের জিএম ইনচার্জ শ্রীমতী লিদাস দাস ও বিজনেস এক্সিলেন্স বিভাগীয় দলঙ্ দ্বারা অক্সিজেন প্লাট মেকানিকা সপ এবং রোলস অপ সামুদায়িক কার্যক্রম পরিচালনা করস্পাত কারখানার ইস্পাত জেলা হসপিটাল আইচিএচ অধীন থিবা নর্সেস ট্রেনিং ইনষ্টিচ্যুট্র ସେବିକା ଛାତ୍ରଛାତ୍ରୀମାନେ ଆଗାମୀ ଅନ୍ତର୍ଜାତୀୟ ସେବିକା ଦିବସ ପାଳନ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭା ସାମର୍ଥ୍ୟ ଦକ୍ଷତା ଏବଂ ଉତ୍ସାହ ପ୍ରଦର୍ଶନ କରୁଛନ୍ତି ଖାଦ୍ୟ ମହୋତ୍ସବରେ ଛଅ ଜଣ ସଦସ୍ୟଙ୍କୁ ନେଇ ଚାରୋଟି ଗୋଷ୍ଠୀ ଆକର୍ଷଣୀୟ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତି କରିଥିଲେ ପ୍ରସ୍ତୁତି ଏବଂ ବିକ୍ରୟ ପ୍ରତିଯୋଗିତାରେ ଯେଉଁ ଗ୍ରୁପ୍ ସର୍ବନିମ୍ନ ବିନିଯୋଗ ସହିତ ସର୍ବାଧିକ ଲାଭ ଅର୍ଜନ କରିଥିଲା ପ୍ରତିଯୋଗିତାର বিজেতা বিবেচিত হয়েছিল দ ক্যাচ অফ দ সপ ষ্টল দিয়ে মধুচন্দন সাণী চুমকি কর পায়েল পি ভঞ্জ ভাগবতী মুরলিয়া অঞ্জলি কর্ণল ইপসিতা বিশ্বাল এই প্রতোগিতার বিজেতা হয়েছিল অঙ্কিতা পড়া রশ্মিতা মহানী সা মহানী ইন্দুমতী হাজিরা দীপারাণী বেহুরা এবং অলিসা আচার্যঠিত গঠিত ফুডি, স্পটলাইট দল রনর্সঅ হয়েছে আমার নর্স আমার ভবিষ্যৎ বিষয়বস্তু উপরে পচিশ জন ছাত্রছাত্রী বাগ প্রতি প্রতোগিতার ভাগ নিয়ে এতে প্রথম দ্বিতীয় এবং তৃতীয় পুরস্কার বিজেতাভাবে জ্যোতির্ময়ী পটনায়ক অঙ্কিতা পড়া এবং এসকে মহম্মদ আজাদু ঘোষিত করা বিষয়বস্তু উপরে আধারিত কবিতা লেখা এবং আবৃত্তি প্রতোগিতার তেইশ জন ছাত্রছাত্রী অংশগ্রহণ করে এই প্রতীতার অলিসা আচার্য সস্মিতা বেহে এবং লিপিবর্ণা বেহরা যথাক্রমে প্রথম দ্বিতীয় ও তৃতীয় পুরস্কার লাভ করিথিলে। একক নৃত্য প্রতিযোগিতারে শুভস্মিতা দাস প্রিয়দর্শিনী মহারানা এবং বনিতা লেঙ্কা যথাক্রমে প্রথম দ্বিতীয় এবং তৃতীয় পুরস্কার পাই এথিরে মোট নমস্কার।